ପ୍ରିୟ ସଖା, ଜୀବନର ଏ ଶେଷ ମୁହୂର୍ତ୍ତରେ ଯେତେବେଳେ ସମସ୍ତେ ହାତ ଛାଡ଼ି ଚାଲି ଯାଉଛନ୍ତି, ତୁମେ ବି କ'ଣ ସେମାନଙ୍କ ଭଳି ମୋ ହାତ ଛାଡ଼ିଦେବ? ତୁମେ ବି କ'ଣ ସ୍ୱାର୍ଥପର ହୋଇଯିବ ସମସ୍ତଙ୍କ ଭଳି? ନା ନା, ତୁମେ ଏମିତି କରିପାରିବନି ସଖା, ତୁମେ ଏମିତି କରିପାରିବନି। ତୁମେ କଥା ଦେଇଥିଲ ସବୁବେଳେ ମୋ ପାଖେ ପାଖେ ରହିବ ବୋଲି। ଜୀବନର ଚଲାପଥ ଯେତେ କଣ୍ଟକିତ ହେଲେ ମଧ୍ୟ ଧୈର୍ଯ୍ୟର ସହ ସାମ୍ନା କରିବାକୁ ତୁମେ ତ କହିଥିଲ। ତୁମେ ହିଁ ଶିଖାଇଥିଲ ଜୀବନ ଜିଇଁବାର କଳା। ଆଉ କହିଥିଲ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସବୁବେଳେ ତୁମ ପାଖେ ପାଖେ ଥିବି କୃଷ୍ଣା, ତୁମ ପାଖେ ପାଖେ ଥିବି। ସଖୀ ବୋଲି ସମ୍ବୋଧନ କରି କେତେ କେତେ ବିପଦରୁ ଉଦ୍ଧାର କରିଥିଲ ମୋତେ, କ'ଣ ଭୁଲିଗଲ ସଖା? ହେଲେ ମହାନବୀର ପଞ୍ଚୁପାଣ୍ଡବଙ୍କ ନାୟିକା, ପାଣ୍ଡବଙ୍କ କୁଳବଧୂ କୃଷ୍ଣ ସଖୀ କୃଷ୍ଣା ଆଜି ଏକା କାହିଁକି? କାହିଁକି ଆଜି ଜଣକ ପରେ ଜଣେ ହାତ ଛାଡ଼ି ଚାଲି ଯାଉଛନ୍ତି? ଜୀବନରେ ଆଉ କେଉଁ ପରୀକ୍ଷା ଦେବା ବାକି ରହିଲା ଯେ ନିୟତି ପୁଣି ମୋତେ ପରୀକ୍ଷା କରିବାକୁ ଲାଗିଲା? କୁହ ସଖା, କୁହ, ମୋର ଭୁଲ କେଉଁଠି ରହିଲା? କେଉଁ ଭୁଲ ପାଇଁ ଏ କୃଷ୍ଣା ଆଜି ଜୀବନର ଶେଷ ମୁହୂର୍ତ୍ତରେ ବି ଅନେକ ଅସମାହିତ ପ୍ରଶ୍ନ ବାଣରେ କ୍ଷତାକ୍ତ ହୋଇ ଚାଲିଛି? ଜୁଇର ନିଆଁରେ ଜଳିବା ପୂର୍ବରୁ ଅନ୍ତତଃ ମୋ ପ୍ରଶ୍ନର ଉତ୍ତର ଦେଇ ମୋ ହୃଦୟର ନିଆଁକୁ ଶାନ୍ତ କର। ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପ୍ରଶ୍ନ କରିନି ବୋଲି ଦୁନିଆ ମୋତେ ପାଞ୍ଚାଳି କହି ପରିହାସ କରିଛି। କିଏ ଦାସୀ ବୋଲି ସମ୍ବୋଧନ କରିଛି ତ କିଏ ବସ୍ତୁ ଭାବି ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ଦେଇଛି ମୋତେ। କୁହ ସଖା, ଗୋଟେ ନାରୀ କ'ଣ ବସ୍ତୁ? ଗୋଟେ ନାରୀକୁ କ'ଣ ବଣ୍ଟା ଯାଇପାରେ? ସେଦିନ ଯଜ୍ଞକୁଣ୍ଡର ଲେଲିହାନ ଅଗ୍ନିଶିଖାରୁ ଜନ୍ମ ହେଲି ବୋଲି ପିତା ନାମ ଦେଇଥିଲେ ଯାଜ୍ଞସେନୀ। ପିଲାବେଳୁ ମାଆର ସ୍ନେହ ପାଇନି କି ମାଆର ସ୍ନେହକୁ ଅନୁଭବ କରେନି। ଲକ୍ଷ୍ୟ ଭେଦ କରି ବୀର ଫାଲ୍ଗୁନୀ ପତ୍ନୀର ମର୍ଯ୍ୟାଦା ଦେଲେ। ହେଲେ ହେଲେ ମାତା କୁନ୍ତୀଙ୍କର ଗୋଟିଏ ଶବ୍ଦରେ ଯାଜ୍ଞସେନୀ ପାଞ୍ଚ ଭାଗରେ ଭାଗ ହୋଇଗଲା, ଆଉ ଦୁନିଆ ଆଖିରେ ଏକ ପରିହାସର ପାତ୍ର ହେଲା ପାଞ୍ଚାଳି। ଏଠି ବି ସବୁ ଥଟ୍ଟା, ପରିହାସ, ଅପବାଦକୁ ମୁଣ୍ଡ ପାତି ସହିଗଲି, ଆଉ ପ୍ରଶ୍ନ ନ କରି ଚୁପ୍ ରହିଲି। ସେଦିନ ପାଞ୍ଚାଳି ସାଜି ଯେଉଁ ହଳାହଳ ବିଷକୁ ମୁଁ ପାନ କଲି, ସେଥିରେ ମୋର କେଉଁ ସ୍ୱାର୍ଥ ସାଧନ ହେଲା ମୁଁ ଜାଣିନି। କିନ୍ତୁ ଧର୍ମ ରକ୍ଷା ଅର୍ଥେ ପାଞ୍ଚ ଭାଇଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ସୂତାଖିଅର ଆବଶ୍ୟକ ଥିଲା, ମୁଁ ହେଉଛି ସେଇ ସୂତାଖିଅ ବୋଲି ଆପଣ କହିଥିଲେ ସଖା, ଆପଣ। ହେଲେ ଜୀବନର ଶେଷ ମୁହୂର୍ତ୍ତରେ ଏତିକି ଅନୁରୋଧ ରଖିବ ସଖା, କି କେଉଁ ଯୁଗରେ ଆଉ କୌଣସି ନାରୀ ଯେମିତି ପାଞ୍ଚାଳି ହେବାର ସୌଭାଗ୍ୟ ଅର୍ଜନ ନ କରେ। ମୁଁ ଦ୍ରୌପଦୀ, ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ପାଞ୍ଚାଳ ରାଜଝିଅ। ମୋର ବା ହସ୍ତିନା ରାଜସିଂହାସନରେ କି ଲୋଭ? ହସ୍ତିନାପୁରର ଐଶ୍ୱର୍ଯ୍ୟକୁ ଭୋଗ କରିବା ପାଇଁ କୁରୁ ପାଣ୍ଡବଙ୍କ ମଧ୍ୟରେ ବିବାଦ। ମୁଁ ତ ମାତ୍ର ଫାଲ୍ଗୁନୀଙ୍କର ପତ୍ନୀ ହୋଇ ପାଞ୍ଚାଳରୁ ଆସିଥିଲି। ନିୟତି ମୋତେ ପାଞ୍ଚାଳି ସଜେଇ ଦେଲା, ଆଉ ଭାଇ ଭାଇଙ୍କ କଳିରେ ଭରା ରାଜସଭାରେ ବିବସନା ମୁଁ ହିଁ ହେଲି। ମୋର କେଉଁ ଭୁଲ ପାଇଁ ଏ ଦଣ୍ଡ ମୋତେ ମିଳିଲା? କହିପାରିବ ସଖା, କହିପାରିବ? ସବ୍ୟସାଚୀଙ୍କର ପତ୍ନୀ ହୋଇ ପାଞ୍ଚାଳିରୁ ଆସିବା ନା ହସ୍ତିନାରେ ପହଞ୍ଚି ପାଞ୍ଚାଳି ହେବା? ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତର ପାଞ୍ଚ ମହାରଥୀ ମୋର ସ୍ୱାମୀ ବୋଲି ଯେଉଁ ଗର୍ବ ଥିଲା, ତାହା ଧୂଳିସାତ ହୋଇଗଲା। ସେତେବେଳେ ହସ୍ତିନାପୁର ତା କୁଳବଧୂର ମର୍ଯ୍ୟାଦା ରକ୍ଷା କରିପାରିଲା ନା ପଞ୍ଚୁପାଣ୍ଡବ ମୋତେ ସୁରକ୍ଷା ଦେଇପାରିଲେ। ସମସ୍ତେ ସମୟର ଦାସ ହୋଇଗଲେ। ଆପଣ ବସ୍ତ୍ର ଦେଇ ମାନ ରଖିଲେ। ହେଲେ ହସ୍ତିନାପୁର ଇତିହାସରେ ଏ ଦ୍ରୌପଦୀ ବସ୍ତ୍ର ହରଣ ଏକ କଳା ଅଧ୍ୟାୟ ହୋଇ ରହିଗଲା। ଏଠି ବି ପ୍ରଶ୍ନ ନ କରି ଚୁପ୍ ରହିଲି। ଆଉ ଯେଉଁ ବେଣୀକୁ ଦୁଃଶାସନ ଟାଣି ଟାଣି ରାଜସଭାକୁ ଆଣିଥିଲା, ସେହି ପାପୀ ରକ୍ତରେ ମୋର ସେଇ ମୁକୁଳା କେଶକୁ ଧୋଇ ବନ୍ଧନ କରିବି ବୋଲି ପ୍ରତିଜ୍ଞା କରିଥିଲି। ଜଣେ ନାରୀର ଇଜ୍ଜତ ଉପରକୁ କଥା ଆସିଲେ ଜଣେ କେମିତି ଚୁପ୍ ରହିବ କୁହ ସଖା, କେମିତି? ସେଥିପାଇଁ ଦୁନିଆ କହିଲା ଦ୍ରୌପଦୀର ମୁକୁଳା କେଶ ହିଁ ମହାଭାରତର ସୂତ୍ରପାତ କଲା। ନିୟତିର ପୂର୍ବକଳ୍ପିତ ଧର୍ମଯୁଦ୍ଧ ମହାଭାରତ ଯୁଦ୍ଧରେ ନାମିତ ହେଲା। ମୋର ପଞ୍ଚପତି ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ହସ୍ତିନା ରାଜ ସିଂହାସନ ଏକ ଉପଯୁକ୍ତ ରାଜା ପାଇଲା। ସଂସାରରେ ଧର୍ମ ସଂସ୍ଥାପନ ହେଲା। ମହାମହାଯୋଦ୍ଧା ବୀରଗତି ପ୍ରାପ୍ତ ହୋଇ ସ୍ୱର୍ଗାରୋହଣ କଲେ। ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ପାଣ୍ଡବଙ୍କ ଅଧୀନକୁ ଗଲା। ସବ୍ୟସାଚୀ ଗୀତାଜ୍ଞାନ ପାଇଲେ। ମହାଭାରତର ମହାନାୟକ ହେଲେ ମୋ ସଖା ଶ୍ରୀକୃଷ୍ଣ। କୁରୁ ପାଣ୍ଡବ କଳିର ଅନ୍ତ ହେଲା, ଏକ ନୂଆ ଯୁଗର ଆରମ୍ଭ ହେଲା। କିନ୍ତୁ ଯଦି ମହାଭାରତର ସୂତ୍ରପାତ ମୋ ପାଇଁ, ତେବେ ମୁଁ ପାଇଲି କ'ଣ? ପିତାଙ୍କୁ ହରାଇଲି, ଭ୍ରାତାଙ୍କୁ ହରାଇଲି, ଯାଜ୍ଞସେନୀରୁ ପାଞ୍ଚାଳି ହେଲି, ହସ୍ତିନା ରାଜସଭାରେ ଲଜ୍ଜିତ ହେଲି, ପ୍ରାଣଠାରୁ ପ୍ରିୟ ସୁଭଦ୍ରାପୁତ୍ର ଅଭିମନ୍ୟୁକୁ ହରାଇଲି। ମୋର ପାଞ୍ଚ ପାଞ୍ଚଟା ପୁତ୍ରଙ୍କୁ ଅଶ୍ୱତ୍ଥାମା ହତ୍ୟା କଲା। ଅଜ୍ଞାତବାସରେ ଦାସୀ ହୋଇ ରହିଲି। ଏ ନିଷ୍ଠୁର ନିୟତି କ'ଣ ମୋ ପାଇଁ ଖାଲି ନିନ୍ଦା ଆଉ ଅପବାଦ ରଖିଥିଲା? ତୁମେ ପରା ବିଶ୍ୱନିୟନ୍ତା ସଖା, ପରମ ବ୍ରହ୍ମସ୍ୱରୂପ ଅବତାର, ସ୍ୱୟଂ ନାରାୟଣ। ତୁମ ବିନା ଆଜ୍ଞାରେ ଗଛର ପତ୍ରଟେ ବି ହଲେନି। ତୁମ ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ବିଚରଣ କରନ୍ତି। ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ବିଲୟ କାଳରେ ତୁମେ ହିଁ ବିଦ୍ୟମାନ, ସୃଷ୍ଟିର ପାଳନକର୍ତ୍ତା। ତେବେ ମୋ ପାଇଁ ଏ ଅନ୍ୟାୟ କାହିଁକି ସଖା, କାହିଁକି? ଯଦି ସବୁ ମୂଳର କାରଣ ଆପଣ, ତେବେ ଆପଣଙ୍କ ଇଚ୍ଛାକୁ ରୂପ ଦେଇଥିବା ଏ ସଖୀ ନିମିତ୍ତ ମାତ୍ର। ଏଥିରେ ଏ ଅଭାଗିନୀ ସଖୀର କିଛି ଦୁଃଖ ନାହିଁ ସଖା, କିଛି ଦୁଃଖ ନାହିଁ। କିନ୍ତୁ ଏତିକି ଅନୁରୋଧ ରଖିବ ସଖା, ଗୋଟେ ନାରୀକୁ ଆଉ କେବେ ବି ଏତେ ଯନ୍ତ୍ରଣା ନ ଦିଅ। ତୁମ ପରି ସଖାଟିଏ ଦିଅ, ଜୀବନ ମାର୍ଗରେ ଚାଲିବାକୁ ଶକ୍ତି ଦିଅ। ଆଉ କେଉଁ ଯୁଗରେ ମହାଭାରତ ଯୁଦ୍ଧ ନ ହେଉ ନା କେବେ ଏ ଅଭାଗିନୀ ପାଞ୍ଚାଳୀ ଜନ୍ମ ନ ହେଉ। ଆଜି ପାଣ୍ଡବଙ୍କ ସହ ସ୍ୱର୍ଗାରୋହଣ ସମୟରେ ହିମାଳୟର ବନ୍ଧୁର ପଥ ଦେଇ ଆଗକୁ ଆଗକୁ ଅଗ୍ରସର ହେଲାବେଳେ ତୁମକୁ ସ୍ମରଣ କରି ପ୍ରକୃତିର ଶ୍ୟାମଳ ବୁକୁରେ ତୁମ ପାଇଁ ଲେଖିଥିବା ଏ ଶେଷ ଚିଠିର ଉତ୍ତର ପାଇବି କି ନାହିଁ ମୁଁ ଜାଣିନି। କିନ୍ତୁ ଶେଷ ମୁହୂର୍ତ୍ତରେ ମୋର ଅନୁରୋଧକୁ ନିଶ୍ଚୟ ରଖିବ ସଖା, ନିଶ୍ଚୟ ରଖିବ। ଇତି ତୁମର ପ୍ରିୟ ସଖୀ କୃଷ୍ଣା।